ପଖାଳକୁ ସେ କଞ୍ଚା ଲଙ୍କା ସାଙ୍ଗକୁ ଟିକିଏ ତାପରେ ଆମ୍ବ ଦୁଇଟା ଆମ୍ବ ଟିକେ ଚିପୁଡ଼ି ଦେବା। ମୋ ପର୍ସନାଲ ମୁଁ ଖାଏ କିନ୍ତୁ ସମସ୍ତେ ଖାଆନ୍ତିନି ଏମିତି ଯେଉଁଟା ଯେମିତି ସୁବିଧା ଆଉ ଟିକେ ଏମିତି କରିଦେବା। ଝୋଳ ମୁଁ କରେନି ଜଷ୍ଟ ଏମିତି ଖାଲି ତା ରସକୁ ଲୁଣ ଟିକେ ବାସ୍ ଲୁଣ ଦିଆହେଲା ଲଙ୍କାଟା ଟିକେ ଧାନ ଆଳୁ ପୋଡ଼ା ପିଆଜ ଶୁଖିଲା ଲଙ୍କା। এটা ଆମ ଗରିବ ଲୋକ ଆମ ଗରିବ ଲୋକମାନେ ଗରିବ ବଡ଼ ସେମାନେ ଧନୀ ଲୋକ ସେମାନେ ତାଙ୍କର ମାଛ ଫାଛ ଭଜା ଭଜି ଆମ ସେ ନାହିଁ। ଆମ ସେଇ କେବଳ ଆଳୁ ପୋଡ଼ା ପିଆଜ ଆମ୍ବ ତ ଏତିକି ଆଉ କିଛି ନାହିଁ। ଏତିକି ହବ ପଖାଳ ବେଲାଟେ ବାଡ଼େଇଦେବା ଆଉ ଖରା ଦିନ ଖାଇବା କେମିତି ଟେଷ୍ଟି ଲାଗୁଛି। ବହୁତ ବଢ଼ିଆ। ଆପଣଙ୍କ ଚିକେନ ମଟନ ବି କାମ ଦେବନି, ଟେଷ୍ଟି ଲାଗୁଛି। ଫାଣ୍ଟାଷ୍ଟିକ୍ ଖାଇବା। ଖରା ଦିନ ପେଟ ପଖାଳ ବାଡ଼େଇ ଦେଇକି କାମ କର କି ଶୁଅ, ପଖାଳ ଟିକେ ନିହାତି ଦରକାର। ଗରମ ଭାତ ଖାଇଲେ ମୁଁ ଚାଲିପାରିବିନି, ପଖାଳଟା ଖରା ଦିନ ଠିକ୍। ପାଗ ହେଇଛି ଆଳୁଟା ଛୋଟ ଆଳୁ ପୋଡ଼ିଆ ହେଲେ ଭଲ ବାସ୍ନା। ବଡ଼ ଆଳୁ ଏତେ ପୋଡ଼ିକି ଖାଇଲେ ଭଲ ଲାଗେ। ଛୋଟ ଆଳୁ ଖରା ଦିନ ବହୁତ ବଢ଼ିଆ ଲାଗୁଛି, ସେଟା ଟେଷ୍ଟି। ଆପଣ ଏମିତି କରି ଖାଆନ୍ତୁ ଖରା ଦିନ ପାଇଁ। ଖରା ଦିନ ଟେଷ୍ଟ ବଢ଼ିଆ ଲାଗୁଛି। ଆମ୍ବଟା ବି ବଢ଼ିଆ ଲାଗୁଛି, ଟେଷ୍ଟି। ତାକୁ ଟାଙ୍କୁଆ ମାରି ପଡ଼ିଲା, ଟାଙ୍କୁଆଟା କେମିତି ଲାଗୁଛି। କେତେ ମିଠା ଆମ୍ବଟା, ଘୋଡ଼ି ଆମ୍ବଟା କିନ୍ତୁ ମିଠା, ଭଲ ଲାଗୁଛି, ଟେଷ୍ଟି ଅଛି। ଆପଣ ଖରାଦିନେ ଖାଇବେ ବଢ଼ିଆ ଲାଗିବ। ଏଇଭଳିଆ ଖାଦ୍ୟ ଖାଇଲେ ଦେହକୁ ରୋଗ ବି ହେବନି। ପଖାଳ ନ କଲେ ଦେହ ଅଟୋମେଟିକ୍ ସବୁ ଜିନିଷ ମାଡ଼ି ବସିବ। ପଖାଳ ତ ନଥିଲେ ହେବନି, ପଖାଳଟା ମେନ୍। ଆମ ଓଡ଼ିଆଙ୍କ ପଖାଳ କଂସା ମେନ୍। ପଖାଳ କଂସା ଦେହରେ ଯିବନି ମାନେ ତମ ଦେହ ଖରାପ ହେବ। ପଖାଳ କଂସାଟା ନିହାତି ନୁହେଁ। ପଖାଳଟା ଖାଇବାଟା ହେଲେ କ'ଣ, ଯେମିତି ଆମର ଗାଡ଼ିରେ ମୋବିଲ ପଡ଼େ, ପଖାଳ ଖାଇଲେ ଇଞ୍ଜିନ୍ଟା ଆମର ମଣିଷ ଇଞ୍ଜିନ୍ଟା ଥଣ୍ଡା ରହେ। ଗରମ ଖାଇବା ସଦାବେଳେ ଖାଇଲେ ମଣିଷଟା ହିଟ୍ ରହିବ ଆଉ ରାଗ ବି ସଦା ହେବ। ଏଇଟା ଠିକ୍ ଜିନିଷ। ଏ ପଖାଳ ବଡ଼ ବଡ଼ ହୋଟେଲରେ ବି 5 ଷ୍ଟାର ହୋଟେଲରେ ବି ପଖାଳ, କିନ୍ତୁ ତାଙ୍କ ରେଟ୍ ଅଧିକା। ସେମାନେ କିନ୍ତୁ ଘରୁଆ ପଖାଳ ସାଙ୍ଗେ ସେ ଏତେ ହେବନି, କିନ୍ତୁ ଘରୁଆ ପଖାଳଟା ସବୁଠୁ ଭଲ। 5 ଟଙ୍କାରେ ବି ଆମେ ଖାଇଦେବୁ, ହେଇଯିବ। ମୋ ମା ଆଜି ସବୁ ପାଗ ଯେତିକି ଦେଇଥିଲେ ଯାହା ବି ଥିଲା ଆମର ବଢ଼ିଆ ସବୁ ତୁରାନ୍ତି ପିଲା। ପଖାଳ ବେଲାଟା